ମଧୁବନ ଜଙ୍ଗଲରେ ଗରିବ ଟିକି ଚଢ଼େଇ ତା ଭଙ୍ଗା ଘରେ ରହୁଥାଏ। ଟିକି ଚଢ଼େଇ ଗରିବ ଥିବାରୁ ଜଙ୍ଗଲର ଧନୀ ଚଢ଼େଇ ମାନେ ଟିକିକୁ ଗାଳି କରନ୍ତି। ଟିକି ଗରିବ ଥିବାରୁ ସେ କାହାକୁ କିଛି ନ କହି ଘରେ ବସି କାନ୍ଦେ। ଥରେ ଟିକି କିଛି ମାଛ ଧରି ଜଙ୍ଗଲରେ ବିକ୍ରି କରୁଥାଏ। ହଠାତ୍ ତା ପାଖକୁ ଧନୀ ସାହୁ ଚିଲ ଆସିଲା। ଆରେ ଏ ଗରିବ ଟିକି, ତୁ ଏ ମାଛ କେତେ ଦାମରେ ବିକ୍ରି କରୁଛୁ? ଦେଲୁ ଦେଲୁ, ମତେ 2 କିଲୋ ମାଛ ଦେଲୁ। ସାହୁ ବାବୁ, ମାଛ କିଲୋ 100 ଟଙ୍କା। କଣ ହେଲା, ଏ ମାଛ 100 ଟଙ୍କା? ନା ନା ନା, ଏତେ ରେଟରେ ମୁଁ ମାଛ ନେବିନି। ତୁ ଗୋଟେ କାମ କର, 100 ଟଙ୍କାକୁ 2 କିଲୋ ମାଛ ଦେ। ଆଜ୍ଞା, ଏ କଣ ସମ୍ଭବ କଥା? ଆପଣ ଗୋଟେ କାମ କରନ୍ତୁ, ଆପଣ ମତେ 150 ଟଙ୍କା ଦେଇ ଦିଅନ୍ତୁ, ଆଉ 2 କିଲୋ ମାଛ ନେଇ ଯାଆନ୍ତୁ। ତୁ ମୋ ସହ ଖେଳୁଛୁ, ଦେଖିବୁ ଦେଖିବୁ ଏନା, ତୁ ମତେ ଚିହ୍ନିନୁ ବୋଧେ। ଭଲରେ ଭଲରେ କହୁଛି, 2 କିଲୋ ମାଛ 100 ଟଙ୍କାରେ ଦେ, ନହେଲେ ତତେ ଆଉ ତୋ ମାଛକୁ ଏକାଠି କରିଦେବି। ଚିଲର ରାଗ ଦେଖି ଟିକି ଡରିଗଲା, ଆଉ ଭୟରେ ସେ 2 କିଲୋ ମାଛ ଧନୀ ସାହୁ ଚିଲକୁ ଦେଲା। ଧନୀ ସାହୁ ଚିଲ ମାଛ ନେଇ ଯିବାକୁ ବାହାରିଲା। ଆଜ୍ଞା, ମୋ ପଇସା ଦିଅନ୍ତୁ। ପଇସା ପଇସା କିଛି ନାହିଁ, ମୁଁ ତତେ ପଇସା ଦେଇଥାନ୍ତି, ହେଲେ ତୁ କଣ କଲୁ? ତୁ ମୋ ସହ ଯୁକ୍ତି କଲୁ, ଆଉ ସେଇ ଯୁକ୍ତି ସକାଶେ ମୋର ସମୟ ନଷ୍ଟ ହେଲା। ଆଉ ତୁ ତ ଜାଣିଛୁ, ମୋର 1 ମିନିଟର ମୂଲ୍ୟ 1000 ଟଙ୍କା, ଆଉ ତୁ ତ ମୋର 5 ମିନିଟ ଲସ୍ କଲୁ, ସେଥିପାଇଁ ତୁ ମତେ 5000 ଟଙ୍କା ଦବା କଥା। ହେଲେ ମୁଁ ଟିକେ ଦୟାବାନ, ତତେ ସେଥିପାଇଁ ଛାଡିକି ଯାଉଛି। ଏମିତି କହି ଧନୀ ସାହୁ ଚିଲ ସେଠୁ ଚାଲିଗଲା। ହେ ଭଗବାନ, ଏବେ ମୁଁ କଣ କରିବି? ଏ ମାଛ ମୋ ଟଙ୍କା ଉଦ୍ଧାର କରି କିଣିଥିଲି, ଆଉ ଏ ଦୁଷ୍ଟ ସାହୁକାର ମୋଠୁ ମାଛ ଛଡେଇ ନେଲା, ଏବେ ମୁଁ ଏ ପଇସା କୋଉଠୁ ଆଣିବି? ଏମିତି ସେଦିନ ସଞ୍ଜ ହେଲା। ସଞ୍ଜ ହେଲାରୁ କାଳିକାଉ ଆସି ଟିକି ପାଖରେ ପହଞ୍ଚିଲା। ଟିକି, ଏ ଟିକି, ଦେ ଦେ ମୋ ପଇସା ଦିଏ, ମୁଁ ପଇସା ନେଲେ ମୋ ପୁଅକୁ ଦେବି, ଆଉ ସିଏ ପଇସାକୁ ନେଇ ମେଳା ଦେଖିବାକୁ ଯିବ। ଏଇ ନିଅ ତୁମ ଟଙ୍କା। ଆଉ 500 ଟଙ୍କା? ଆଉ 500 ଟଙ୍କା କୁଆଡେ ଗଲା? କାଳୀ ଭଉଣୀ, ବାକି ପଇସା ମୁଁ କାଲିକି ଦେବି। ନାଇଁ ନାଇଁ, ତୁ ମୋ ପଇସା ଏବେ ହିଁ ଦିଏ, ଆଉ ତୁ ଯଦି ମୋ ପଇସା ଏବେ ନ ଦଉ ତାହେଲେ ମୁଁ ତୋ ଏ ଘର ନେଇଯିବି। ହଁ ଦେଖ କାଳୀ ଭଉଣୀ, ମୁଁ ବହୁତ ଗରିବ, ଦୟାକରି ମତେ କାଲି ଯାଇ ଟିକେ ସମୟ ଦିଅ। ନାଇଁ ନାଇଁ, ସମୟ ଫମୟ କିଛି ନାହିଁ, କାଲି ସକାଳୁ ମୁଁ ଆସିବି, ଆଉ ପଇସା ନେବି, ଆଉ ଯଦି ତୁ ମୋ ପଇସା ନ ଦଉ ତାହେଲେ ଏ ଘରଟା ମୋର। ଏମିତି କହି କାଳି ସେଠୁ ଚାଲିଗଲା। ହେ ଭଗବାନ, ଏବେ ମୁଁ କଣ କରିବି, କେମିତି ତା ପଇସା ଦେବି? ଏମିତି ସେ ରାତି କଟିଲା, ଆଉ ସକାଳ ହେଲା। ସକାଳ ହେଲାରୁ କାଳି ଟିକି ପାଖକୁ ଆସିଲା ଓ ପଇସା ମାଗିଲା। ଟିକି ପଇସା ନ ଦେଲାରୁ କାଳି ଟିକିକୁ ଘରୁ ବାହାର କରିଦେଲା। ହେ ଭଗବାନ, ଇଏ ସବୁ ମୋ ସହ କଣ ହେଇଯାଉଛି? ଯାଉଛି ଯିବି, ଆଉ ଏ ଜୀବନ ରଖିବିନି, ଯାଉଛି ଆଜି ନଈ କୁଟାଇ ମରିଯିବି, ଏମିତି ଗରିବ ହେଇ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ଏମିତି କହି ଟିକି ଜଙ୍ଗଲ ଭିତରେ ଥିବା ନଈ ପାଖକୁ ଚାଲିଲା ଏବଂ ଟିକେ ସମୟ ପରେ ସେଠି ପହଞ୍ଚିଲା। ସେଇ ନଈ କୂଳରେ ଗୋଟିଏ ଗଛଟିଏ ଥାଏ, ସେଇ ଗଛରେ ରହୁଥାଏ ଗୋଟିଏ ସୋନ ପରି। ଚଢେଇର କାନ୍ଦ ଶୁଣି ସେ ସେହି ଗଛରୁ ବାହାରକୁ ଆସିଲା। ଯାଉଛି, ଏଇଠି ଆଜି ମୁଁ ମୋ ଜୀବନ ହାରିଦେବି। ଏମିତି କହି ଟିକି ସେ ନଈ ଭିତରକୁ ଡେଇଁ ପଡିଲା। ଆରେ ଆରେ, ଏଇ ଚଢେଇ ତ ଆତ୍ମହତ୍ୟା କରୁଛି, ଏହାର କଣ ହେଇଛି? ଯାଉଛି ଏକୁ ଆଗ ବଞ୍ଚେଇବି। ଏହା ପରେ ପରି ତା ଯାଦୁ ଶକ୍ତି ଦ୍ଵାରା ଟିକି ଚଢେଇକୁ ଉପରକୁ ଆଣିଲା। ଟିକି ପାଣିରେ ବୁଡି ଯାଇଥିବାରୁ ସେ ଅଚେତ ହୋଇଯାଇଥାଏ। ଆରେ, ଏ ଚଢେଇ ତ ମା ହେବାକୁ ଯାଉଛି, ମତେ ଏହାର ଯତ୍ନ ନେବାକୁ ପଡିବ। ଯାଉଛି, ଏ ଚଢେଇ ପାଇଁ ଏଇଠି ଗୋଟେ ଘର ତିଆରି କରିବି, ଆଉ ଏକୁ ଏଇ ଘରେ ରଖିଦେବି। ଏମିତି କହି ପରି ସେ ପାଖରେ ଗୋଟିଏ ଘର ତିଆରି କଲା ଏବଂ ସେ ଘରେ ଟିକିକୁ ରଖିଦେଲା। ଟିକେ ସମୟ ପରେ ଟିକିର ଆଖି ଖୋଲିଲା। ଟିକି ଦେଖିଲା ଗୋଟେ ପରି ତା ପାଖରେ ରହିଛି, ଆଉ ସେ ଗୋଟେ ସୁନ୍ଦର ଘରେ ଶୋଇଛି। ମୁଁ କୋଉଠି ଅଛି, ଆଉ ତମେ କିଏ, ଆଉ ଏ ଘର କାହାର? ମୁଁ ପରି। ପରି ଟିକିକୁ ସବୁ କଥା କହିଲା। ସବୁ କଥା ଶୁଣି ସାରି ଟିକି ମଧ୍ୟ ପରିକୁ ପୂର୍ବ କଥା କହିଲା। ବାପରେ, ଏ ଜଙ୍ଗଲର ଚଢେଇ ମାନେ ଏତେ ଦୁଷ୍ଟ! ହଉ,
तुम्हे एथि पई जम्मा चिंता करनी मु तुमको सब सहाय्य करबी आ तुमको धनी करि देबी हेले तुम्हे आत्महत्या कोन पई करथिलो आत्महत्या करबा पाप जेते भी असुविधा हो जेते बड़ो विपद पड़ो भूल रे केबे भी आत्महत्या करिबोनी असुविधा सामना करिबो आत्महत्या कले असुविधा रा समाधान हुए ना मोर भूल हे जाइछि परी मते क्षमा करो तुम्हे मां हेबा को जाउछो तेनु तुम्हे तुमरो जत्न नियो आउ तुमरो जदि किछि दरकार पड़े ताहले मते कहिबो हौ ठीक अछि एमिति किछि दिन बिति गला आउ टिकी गोटिए सुंदर पुओ चढ़ेती जन्म कला परी टिकी चढ़े रो पुओ सोनू को गोटे नुआ कार टिए देला सोनू से कार को धरी जंगल रे बुलीला अरे ये दामी कार टा कहारो ये तो बहुत टंका पड़ी थिबो बाप रे ये टुक्का टा के जाउची जिबी ताकु पचारीबी नाही नाही जाउची ता पछे पछे जिबी आउ देखिबी से कोठी रहूची एमिति कही चिल्ला ता पछे पछे गला एवं जाई टिके परे नई कूल रे पहुंचिला चिल्लो सेठी देखिला सेठी गोटे सुंदर घर टिए हेची आउ टिकी चढ़े से घरु बाहरुची अरे बाप रे ए टुक्का ए गरीब टिकी रो पो बाप रे बाप टिकी तो बहुत धनी हे जाईची ये टिकी तो मते देखिले माछ पैसा कथा कही मारिबो सेठी मते देखिबा पूर्वरु जाउची एठु पळेबी थरे गोटे कालिया मांकड़ मधुबन जंगल को बुलीबा को आसिला मधुबन जंगल रे फलमूल रो अभाव न थिबारु जंगल टी ताको पसंद आसिला तेनु से सेठी रही गला थरे कालिया मांकड़ ता गुंफा आगरे सोई थाए सेही समय रे टिकी चढ़ई ओ मिठू पाखरे थिबा कोळी गछरे आसी बसिले मिठू आम जंगल केते सुंदर हेजी कहिलु एठी रहिबा को बहुत मजा लागुची ना एठि केबे खाद्यर अभाव अछि ना पानीर अभाव सब जिनिस एठी भरी हे रहिछि भगवान को तो अशेष अशेष धन्यवाद जे से हमको ए जंगल रे जन्म देछंती हां हां टिकी तू ठीक कहिछु तापरे भी आम जंगल रे कोनसी प्रकारर हिंस्र पशु माने भी नाहंती हमको हैरान करबा को मिठू तू गोटे कथा जानिछु मु सुनिछि आम जंगल को कुआडे गोटे कालिया मकड़ रहिबा को आसीछि एक कथा सत्त ना मिछ मु बे कथा सुनी थिली हेले मु ताको देखिनी सत्त के मिछ कोन होइथिबो के जानी मु सुनी छी कालिया मकड़ गुडा को कोडे भारी दुष्ट काली कहुतिला से कोडे चढ़ई मान को अंडा चोरी करी दियंती आ चढ़ई को छुवा को बदे मारी दियंती सत्त रे से माने कोन एत्ते भयंकर टिकी ओ मिठुरो कथा गुंफा भितरे रही कालिया मकड़ सुनु थाए अरे ए गुडा को कोन मो विषय रे एमिति कथा होछंती मु एमानकर कोन कोली लागुची मो विषय रे एमानको के भूल कथा कहि देछि हो छाड़ो मु जाउची जिबी जंगल रोटी के बुली केसिबी एमिति कहि कालिया मांकड़ से गुंफा भितरु बाहरि जंगल भितर को गला टिकी ओ मिठू कालिया मांकड़ को एते पाखरु जिबार देखि आश्चर्य हेले हे भगवान मिठू देखिलुटी से कालिया मांकड़ ए गुंफा भितर थिला आ एबे से गुंफा भितरु बाहर के गला हां टिकी मु तो सेया देखिली हे भगवान ये मांकड़टा केते बड़ होईची ये तो सत्तरे हम चढ़ई मन को अंडा चोरी करथिबो काली ठीक कहउदिला ये मांकड़ बहुत दुष्ट हौ टिकी चल जिबा एठू आ हम अंडा और छुआ मन को जगिबा हां हां चल जिबा एहा परे से माने सेठू घर आड़ को चली गले एपटे मांकड़ जंगल रे बुलु थाए हठात से देखिला गोटे शिकारी जिल छोटो चढ़ई छुआ को मारिबा पई धरिची आरे एकडे निष्ठुर चिलटा ए तो छोटो चढ़ई को खाइबा को धरिची जाउची जीबी से छोटो चढ़ई को से चिल कबल रु रक्षा करबी एमिति कहि कालिया माकड़ चिल पाख को गला एवं से चिल को गोटे सक्त गोइठा मारिला चिल गोइठा माड़ खाई दूर रे पड़िला आरे बाप रे मोरी गली किए किए मते मारिला दुष्ट चिल्लो तोर तो भारी साहस तू ए छोटो चढ़ई को मारिबा को बसिछु भलो रे कहूची एठु पळा नहले तते एठी मारी पोती देबी हां मु तो जाउची हेले तते मु छाड़ी बिने रे कालिया मांकड़ दिने न दिने तोटु बदला नेबी एमिति कहि चिल्लो सेठो चली गला चिल्लो गला परे छोटो चढ़ई रो मां मिनुसा सेठी पहुंचिला आउ से देखिला ता छुआ कालिया मांकड़ पाखरे रहिची
ମିନୁ ତରତର ହେଇ ତା ଛୁଆକୁ ମାଙ୍କଡ ପାଖରୁ ନେଇଗଲା। ଦୁଷ୍ଟ ମାଙ୍କଡ, ତୋର ତ ଭାରି ସାହସ, ତୁ କେଇଟା ଦିନ ହେଲା ଆମ ଜଙ୍ଗଲକୁ ଆସିଛୁ କି ନାହିଁ, ଆସୁ ଆସୁ ମୋ ଛୁଆ ଉପରେ ନଜର ପକେଇ ସାରିଲାଣୁ। ଆରେ ଶୁଆ ଭଉଣୀ, ମୋ କଥା ଟିକେ ଶୁଣ, ତମେ କିଛି ନ ଜାଣି ମତେ ବିନା ଦୋଷରେ ଦୋଷୀ କଣ କହୁଛ। ଚାଲ ଝିଅ, ଏଠୁ ଆମେ ପଳେଇବା, ଏଠି ବେଶୀ ସମୟ ରହିଲେ ଆମ ଜୀବନ ପ୍ରତି ବିପଦ ପଡିପାରେ। ଏମିତି କହି ମିନୁ ତା ଝିଅକୁ ନେଇ ସେଠୁ ଚାଲିଗଲା। ଆରେ ଶୁଆ ତ ଜମା ବି ମୋ କଥା ଶୁଣିଲାନି, ଆଉ ଓଲଟା ମୋ ଉପରେ ରାଗିକି ଏଠୁ ଚାଲିଗଲା। ହଉ ଯାଉ, ମୁଁ ବି ଯାଉଛି ଜଙ୍ଗଲରେ ବୁଲିବି। ଏହାପରେ ମାଙ୍କଡ଼ଟି ସେଠୁ ଆଗକୁ ଚାଲିଲା ଓ ଜଙ୍ଗଲ ବୁଲିକି ଦେଖିଲା। ଜଙ୍ଗଲ ବୁଲି ସାରିଲା ପରେ ସେ ଗୁମ୍ଫାକୁ ଫେରିଲା। ଏମିତି ସେ ଦିନ କଟି ପରଦିନ ସକାଳ ହେଲା। ଚିଲ ମାଙ୍କଡ଼ଠୁ ପ୍ରତିଶୋଧ ନେବା ପାଇଁ ଟିକି ଚଢ଼େଇର ଛୁଆକୁ ଚୋରେଇ ଆଣିଲା ଏବଂ ତାକୁ ଆଣି ମାଙ୍କଡ଼ ରହୁଥିବା ଗୁମ୍ଫାରେ ରଖିଦେଲା। କାଳିଆ ମାଙ୍କଡ଼ ଶୋଇଥାଏ। ଏବେ ଯାଉଛି ଟିକି ଚଢ଼େଇକୁ ଡାକି ଆଣିବି, ଆଉ ସେ ଆସିଲେ ସବୁ ଜାଣିପାରିବ, ଆଉ ତାପରେ ଏ ମାଙ୍କଡ଼ ପାନେ ପାଇବ। ଏମିତି କହି ଚିଲ ସେଠୁ ଚାଲିଗଲା ଏବଂ ଟିକି ଚଢ଼େଇ ପାଖରେ ପହଞ୍ଚି ତାକୁ ସବୁ କଥା କହିଲା। ସବୁ କଥା ଶୁଣିସାରି ଟିକି ଚଢ଼େଇ ରାଗିଗଲା ଓ ତରତର ହେଇ ମାଙ୍କଡ଼ର ଗୁମ୍ଫା ଆଡ଼କୁ ଚାଲିଲା। କିଛି ସମୟ ପରେ ସେ ମାଙ୍କଡ଼ ରହୁଥିବା ଗୁମ୍ଫା ପାଖରେ ପହଞ୍ଚିଲା। ଆରେ ଚିଲ ତ ସତ କହୁଥିଲା, ଏ ମାଙ୍କଡ଼ ମୋ ଛୁଆକୁ ଚୋରି କରି ଆଣିଛି ବୋଲି। ସତରେ ଏ ମାଙ୍କଡ଼ ବହୁତ ଦୁଷ୍ଟ, ଯାଉଛି ଯିବି ସବୁ ଚଢ଼େଇଙ୍କୁ ଏଠାକୁ ଡାକିକି ଆଣିବି, ଆଉ ତାପରେ ଏ କାଳିଆ ମାଙ୍କଡ଼କୁ ଏ ଜଙ୍ଗଲରୁ ତଡ଼ିବି। ଏମିତି କହି ଟିକି ତା ଛୁଆକୁ ନେଇ ସେଠୁ ଚାଲିଗଲା ଏବଂ ଛୁଆକୁ ଘରେ ରଖିଦେଇ ମିଠୁ ପାଖକୁ ଗଲା। ଟିକି କଣ ହେଇଛି ତୋର, ତୋ ମୁହଁ କାହିଁକି ଶୁଖି ଯାଇଛି? ଟିକି ଘଟିଥିବା ସବୁ ଘଟଣା ମିଠୁକୁ କହିଲା। ମିଠୁ ସବୁ କଥା ଶୁଣିସାରି ରାଗିଗଲା ଓ କହିଲା, ଆରେ ସେ ମାଙ୍କଡ଼ର ଏତେ ସାହସ, ସେ ପୁଣି ତୋ ଛୁଆକୁ ଚୋରି କରି ନେଇଥିଲା, ଛାଡ଼ିବିନି ଛାଡ଼ିବିନି ତାକୁ। ଟିକି ଚାଲ ଯିବା, ସବୁ ଚଢ଼େଇଙ୍କୁ ଏକାଠି କରି ସେ ମାଙ୍କଡ଼କୁ ମାରିଦେବା। ହଁ ଚାଲ। ଏହାପରେ ସେମାନେ ସେଠୁ ଚାଲି ଆସିଲେ ଏବଂ ସବୁ ଚଢ଼େଇଙ୍କୁ ଡାକି ନେଇ ମାଙ୍କଡ଼ ପାଖରେ ପହଞ୍ଚିଲେ। ମାଙ୍କଡ଼ ସବୁ ଚଢ଼େଇଙ୍କୁ ତା ଗୁମ୍ଫା ଆଗରେ ଦେଖି ଡରିଗଲା। ଆରେ ଚଢ଼େଇ ମାନେ, ତୁମେ ସବୁ ଏଠି ଏମିତି ଏକାଠି କଣ ପାଇଁ ହେଇଛ? ଆଉ ଚିଲ, ତୁ ଏଠି କଣ କରୁଛୁ? ତୁ କଣ ଜାଣିନୁ ଆମେ ଏଠାକୁ କାହିଁକି ଆସିଛୁ? ମିଠୁ, ବିଲେଇ ଆଖି ମୁଜି ମୁଜି କ୍ଷୀର ପିଉଛି ରେ। ଏ ମାଙ୍କଡ଼, ତୋର ତ ଭାରି ସାହସ, ତୁ ଆମ ଜଙ୍ଗଲରେ ରହି ଆମ ଚଢ଼େଇ ମାନଙ୍କ ଛୁଆକୁ ମାରୁଛୁ। ମୁଁ କାହିଁକି ତୁମ ଛୁଆକୁ ମାରିବି? ତୁମ ଛୁଆଙ୍କୁ ତ ଏ ଚିଲ ମାରୁଛି। ସେଦିନ ଏ ଚିଲ ଗୋଟେ ଶୁଆ ଛୁଆକୁ ମାରୁଥିଲା, ବେଳା ଭଲ ମୁଁ ସେଇ ସମୟରେ ସେଠି ପହଞ୍ଚି ଗଲି, ଆଉ ସେ ଛୋଟ ଶୁଆକୁ ଚିଲ ଠାରୁ ରକ୍ଷା କଲି, ଆଉ ତମେ ମତେ ଏକଥା କଣ କହୁଛ? ହଇରେ ମିଛୁଆ ମାଙ୍କଡ଼, ମୁଁ କେତେବେଳେ ମିନୁ ଶୁଆର ଛୁଆକୁ ମାରୁଥିଲି? ମିଛୁଆ ମାଙ୍କଡ଼, ମୋ ନାଁରେ ମିଛ କହୁଛୁ? ଟିକି, ତୁ ତ ନିଜେ ଦେଖିଛୁ ଏ ମାଙ୍କଡ଼ ତ ଛୁଆକୁ ଆଣି ତା ଗୁମ୍ଫାରେ ରଖିଥିଲା। ଏବେ ତୁ କହ, ସେ ମିଛ କଥା କହୁଛି ନା ମୁଁ ମିଛ କଥା କହୁଛି? ମୁଁ ତମ ଛୁଆକୁ ଏ କାଳିଆ ମାଙ୍କଡ ପାଖରୁ ଏବେ ନେଇକି ଗଲି। ଟିକି ଏମିତି କହୁଥାଏ, ହଠାତ୍ ମିନୁ ଶୁଆ ଆସି ସେଠି ପହଞ୍ଚିଲା। ଆରେ ମିଠୁ, କଣ ହେଇଛି? ତୁମେ ମାନେ ସବୁ ଏଠି ଏମିତି ଏକାଠି କଣ ପାଇଁ ହେଇଛ? ମିନୁ, ଏ ମାଙ୍କଡ଼ ଆଜି ମୋ ଛୁଆକୁ ଚୋରି କରି ଆଣିଥିଲା, ମତେ ଏ ଚିଠି ଡାକିଲାରୁ ମୁଁ ଆସି ମୋ ଛୁଆକୁ ନେଲି। ଏ ମାଙ୍କଡ଼ ଆମ ଜଙ୍ଗଲରେ ରହି ଆମ ଛୁଆଙ୍କୁ ମାରୁଛି, ଏକୁ ଆଜି ଆମେ ଏ ଜଙ୍ଗଲରୁ ତଡ଼ିଦବା। ଟିକି ତୁ କେଡ଼େ ବୋକା, ଅସଲରେ ସତ କଥା କଣ ତୁ ଜାଣିନୁ? ମୁଁ ବି ତୋ ପରି ସେ ମାଙ୍କଡ଼କୁ ଦୋଷ ଦଉଥିଲି, ହେଲେ ଏ ମାଙ୍କଡ଼ ଆମ ଛୁଆକୁ ଚୋରି କରୁନି, ଆମ ଛୁଆକୁ ଗୋଟେ ବିଶ୍ୱାସଘାତକ ଚଢ଼େଇ ଠାରୁ ବଞ୍ଚଉଛି। ଆଚ୍ଛା କହିଲୁ, ତୁ ଯେତେବେଳେ ତୋ ଛୁଆକୁ ଏଠୁ ନେଲୁ, ତୋ ଛୁଆ ଏଠି କଣ କରୁଥିଲା? ସେ ତ ଏ ଗୁମ୍ଫା ଆଗରେ ବସିଥିଲା, ଆଉ ଏ ମାଙ୍କଡ଼ ଗୁମ୍ଫାରେ ଶୋଇଥିଲା। ଆଚ୍ଛା କହିଲୁ, ଯଦି ଏ ମାଙ୍କଡ଼ ତୋ ଛୁଆକୁ ଚୋରି କରିଥାନ୍ତା, ତାହେଲେ ତ ସେ ତାକୁ ସଙ୍ଗେ ସଙ୍ଗେ ଖାଇଦେଇଥାନ୍ତା, ତାହେଲେ ତୋ ଛୁଆ ଏଠି ବସିଥିଲା କେମିତି? ହଁ ତା ତ ଠିକ, ହେଲେ ଚିଲ ତ ମତେ ଏ ମାଙ୍କଡ କଥା କହିଲା, କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା। ଆରେ ଏ ଚିଲ ହିଁ ଅସଲ ଚୋର, ଏ ଚିଲ ସେଦିନ ମୋ ଛୁଆକୁ ଚୋରି କରି ମାରିବାକୁ ବସିଥିଲା, ବେଳା ଭଲ ଏ ମାଙ୍କଡ ଭାଇ ଠିକ ସମୟରେ ପହଞ୍ଚି ମୋ ଛୁଆକୁ ବଞ୍ଚେଇ ଦେଲେ। ହଁ ମିନୁ, ତୁ ଠିକ କହିଛୁ, ଏ ଚିଲ ହିଁ ଅସଲ ଚୋର। ସାଙ୍ଗମାନେ ଆଉ ଡେରି କରନି, ଏ ବିଶ୍ୱାସଘାତକୁ ଧର। ହଁ ହଁ ଧର ତାକୁ। ଚିଲ ଏସବୁ କଥା ଶୁଣି ସେଠୁ ଯିବାକୁ ବାହାରିଲା। ହଠାତ୍ ମାଙ୍କଡ଼ଟି ତାକୁ ଧରିନେଲା ଓ ତା ବେକ ମୋଡ଼ି ତାକୁ ମାରିଦେଲା।
ଧନ୍ୟବାଦ ଧନ୍ୟବାଦ ଶୁଆ ଭଉଣୀ, ତୁମ ସକାଶୁ ମୁଁ ଆଜି ଗୋଟେ ବଡ ସଙ୍କଟରୁ ରକ୍ଷା ପାଇଲି। ମାଙ୍କଡ଼ ଭାଇ ତମେ ବି ଆମକୁ କ୍ଷମା କର। ମାଙ୍କଡ଼ ଭାଇ ତମେ ବି ଆମକୁ କ୍ଷମା କର, କାରଣ ଆମେ ଅନ୍ୟମାନଙ୍କ କଥାରେ ପଡି ତୁମକୁ ଭୁଲ ବୁଝିଥିଲୁ। ଏହାପରେ ସବୁ ଚଢ଼େଇ ମାନେ ମାଙ୍କଡ଼କୁ ଭୁଲ ମାଗି ସେଠୁ ଚାଲିଗଲେ। ସେମାନେ ଯିବା ପରେ ମାଙ୍କଡ଼ ସେ ଗୁମ୍ଫାରେ ଖୁସିରେ ରହିଲା। ସାଙ୍ଗମାନେ ଯଦି ଏହି ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଛି ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ, ଆଉ ଏମିତି ଭିଡିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କୃଷ୍ଣା ଷ୍ଟୋରୀକୁ ସବସ୍କ୍ରାଇବ କରନ୍ତୁ।